Good afternoon, student. Welcome to my channel Study Home. ତ ଆଜି ଆମେ ପଢ଼ିବା କ୍ଲାସ୍ 5 ଓଡ଼ିଆ ବୁକ୍ର ଚାପ୍ଟର 1। କ'ଣ ପଢ଼ିବା? କ୍ଲାସ୍ 5 ଓଡ଼ିଆ ବୁକ୍ର ଚାପ୍ଟର 1, ଗଛ କାହାଣୀ, ଯେଉଁଟାକି ଲେଖିଛନ୍ତି କିଏ? ଡକ୍ଟର ରାମଚନ୍ଦ୍ର ନାୟକ। କିଏ ଲେଖିଛନ୍ତି? ଏଇଠି ପିଲେ, କବିଙ୍କ ନାଁଟି ଏଇଠି ଯେହେତୁ ଗପଟା ଅଛି, ତ ଏଇଠି କବି କୁହାଯିବ। କିଏ ଲେଖିଛନ୍ତି? ଡକ୍ଟର ରାମଚନ୍ଦ୍ର ନାୟକ। ତ ଏ ବିଷୟଟି କ'ଣ ଅଛି ପିଲେ? ଡକ୍ଟର ରାମଚନ୍ଦ୍ର ନାୟକ ଏଠି ଗୀତ ମାଧ୍ୟମରେ ଗଛର ଦୁଃଖର କାହାଣୀକୁ ଏଠି ବର୍ଣ୍ଣନା କରିଛନ୍ତି ବା ଗଛର ମନର କଥାକୁ ଏଠି ବର୍ଣ୍ଣନା କରିଛନ୍ତି ଗୀତ ମାଧ୍ୟମରେ। ତ ଆମେ ପଢ଼ିବା ଗୀତଟି। ନରମ ଗଳାରେ ଗଛଟି କହଇ, ଶୁଣରେ ଭଉଣୀ ଭାଇ, ଫଳ ଖାଇବାକୁ ବଳାଉଛ ମନ, ଆପତ୍ତି ମୋହର ନାହିଁ। ଟାଣି ନେଉଅଛ ଡାଳକୁ ମୋହର ଶୋଚନା ନ କରି ତିଳେ, ଜାଣିପାରିବନି ପରାଣ ମୋହର ଦୁଃଖରେ କିପରି ଜଳେ। ତ ଏ ଦୁଇଟା ପାରାଗ୍ରାଫ ପ୍ରଥମେ ବୁଝି ନେବା। ନରମ ଗଳାରେ ଗଛଟି କହଇ, ଗଛଟି ତାର ଧୀର ସ୍ୱରରେ କହୁଛି ବା ନରମ ଗଳାରେ କହୁଛି, ହେ ଭଉଣୀ ଭାଇ, ଶୁଣ। ଫଳ ଖାଇବାକୁ ବଳାଉଛ ମନ, ଆପତ୍ତି ମୋହର ନାହିଁ। ତମେମାନେ ଫଳ ଖାଇବାକୁ ମନ ବଳାଉଛ ବା ଇଚ୍ଛା କରୁଛ, ସେଥିରେ ମୋର କୌଣସି ଆପତ୍ତି ନାହିଁ। ଟାଣି ନେଉଅଛ ଡାଳକୁ ମୋହର ଶୋଚନା ନ କରି ତିଳେ, ଜାଣିପାରିବନି ପରାଣ ମୋହର ଦୁଃଖରେ କିପରି ଜଳେ। ମୋହର ଡାଳକୁ ତିଳେ ତିଳେ ହେଲେ ମନରେ ଶଙ୍କା ନ କରି, ଶୋଚନା, ଶଙ୍କା, ଶୋଚନା ମାନେ ଏଠି ଶଙ୍କା ପିଲେ, ନ କରି ମୋର ଡାଳକୁ ଟାଣି ନେଉଅଛ। ଜାଣିପାରିବନି ପରାଣ ମୋହର ଦୁଃଖରେ କିପରି ଜଳେ। ତୁମେ ଯେତେବେଳେ କୌଣସି ଚିନ୍ତା ନ କରି ବା ଶଙ୍କା ନ କରି ମୋର ଡାଳକୁ ଟାଣି ନେଉଅଛ, ତୁମେମାନେ ଜାଣିପାରିବ ନାହିଁ ମୋର ପ୍ରାଣ କିପରି ଦୁଃଖରେ ଜଳି ଉଠେ। ଏ ଦୁଇଟା ପାରାଗ୍ରାଫ ପିଲେ ବୁଝିପାରିଥିବ। ତାପରେ ନେକ୍ସଟକୁ ଯିବା। କ୍ଷୀର ନୁହେଁ ଏ ତ ଲୋତକ ଧାରାରେ ନୟନୁ ଝରଇ ମୋର, ପରାଣ ବେଦନା ଦେଉଛି ବଖାଣି ବାରକେ ଶ୍ରବଣ କର। କ୍ଷୀର ନୁହେଁ ଏ ତ ଲୋତକ ଧାରାରେ, ଦେଖିଥିବ ଗଛରୁ କୌଣସି ଫଳ କି ଫୁଲ ତୋଳିଲା ବେଳେ ତା ସେଥିରୁ କ୍ଷୀର ବାହାରିଥାଏ, ସେଇଟା ଏଠି କୁହାଯାଇଛି। ତାହା କ୍ଷୀର ନୁହେଁ ଏ ତ ଲୋତକ ଧାରାରେ, ତାହା କ୍ଷୀର ହୋଇନଥାଏ, ତାହା ଲୋତକ ବା ଲୁହ। ଏଠି ପିଲେ, ଲୋତକ ଅର୍ଥ ଲୁହ। ଲୋତକ ଧାରାରେ ନୟନୁ ଝରଇ ମୋର, ମୋ ଆଖିରୁ ସେଇଟା କ୍ଷୀର, ସେଇଟା କ୍ଷୀର ହୋଇନଥାଏ, ମୋ ଆଖିରୁ ଲୁହର ଧାର ଝରିଥାଏ। ପରାଣ ବେଦନା ଦେଉଛି ବଖାଣି ବାରକେ ଶ୍ରବଣ କର। ମୋ ପ୍ରାଣର କଷ୍ଟ, ବେଦନା ମାନେ କଷ୍ଟ, ଦୁଃଖ, ଦେଉଛି ବଖାଣି ବାରକେ ଶ୍ରବଣ କର, ମନ ଧ୍ୟାନ ଦେଇ ଶୁଣ। ବାରକେ ମାନେ ଏଠି ମନ ଧ୍ୟାନ। ଗଛଟି କହୁଛି, ମୋ ପ୍ରାଣ ବା ମୋ ମନର କିଛି ଦୁଃଖ କଷ୍ଟ ମୁଁ ତୁମ ଆଗରେ ବଖାଣି ଦେଉଛି, ତାହାକୁ ମନ ଧ୍ୟାନ ଦେଇ ଶୁଣ। ଜନମ କାଳରୁ କେତେ ଦୁଃଖ ସହି ନ ମାନି ବରଷା ଝଡ଼ି, ଖରା କାକରରେ ତା ଡାଳ ପତରକୁ ରଖିଛି ଯତନେ ଭିଡ଼ି। ମୋ ଜନ୍ମ କାଳରୁ କେତେ ଦୁଃଖ, ଜନମ କାଳରୁ କେତେ ଦୁଃଖ ସହି ନ ମାନି ବରଷା ଝଡ଼ି, ମୋ ଜନ୍ମ କାଳରୁ କେତେ ଦୁଃଖ କଷ୍ଟ ସହି ବରଷା ଝଡ଼ିକୁ ନ ମାନି, ଖରା କାକରରେ ଡାଳ ପତରକୁ ରଖିଛି ଯତନେ ଭିଡ଼ି। ଡାଳ ପତ୍ର ଯାହା ଗଛର ସବୁ ଜିନିଷକୁ ମୁଁ ସାଇତି କରି ବା ଭିଡ଼ି କରି ଯତ୍ନରେ ସାଇତି କରି ରଖିଅଛି। ତ ଏଇ ଦୁଇଟା ପାରାଗ୍ରାଫ ସରିଲା ପିଲେ, ଏବେ ନେକ୍ସଟ ପାରାଗ୍ରାଫକୁ ଯିବା। ଆଜି ସିନା ତୁମେ ଈର୍ଷା କରୁଛ ଦେଖି ଫଳମାଳ ମାଳ, ଜାଣିପାରିବନି ଏ ରୂପ ମୋହର କେତେ ସାଧନାର ଫଳ। ଆଜି ସିନା ତୁମେ ଈର୍ଷା କରୁଛ, ଈର୍ଷା, ଈର୍ଷା ମାନେ ପିଲେ ଈର୍ଷା, ଈର୍ଷାର ପଦ୍ୟ ରୂପ ହେଉଛି ଈରିଷା। ଆଜି ସିନା ତୁମେ ଈର୍ଷା କରୁଛ ଦେଖି ଫଳମାଳ ମାଳ, ଗଛରେ ଫଳ ବହୁତ ଗୁଡ଼ିଏ ଫଳ ଦେଖି, ମାଳ ମାଳ ମାନେ ବହୁତ ଗୁଡ଼ିଏ ଫଳ ଦେଖି ତୁମେ ସିନା ଆଜି ଈର୍ଷା କରୁଛ, ଜାଣିପାରିବନି ଏ ରୂପ ମୋହର କେତେ ସାଧନାର ଫଳ। ତୁମେମାନେ ଜାଣିପାରିବନି ଏହି ଯେଉଁ ମୋର ମାଳ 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 ଫଳର ରୂପ ହୋଇଛି ଗଛରେ, ଏହା କେତେ ସାଧନାର ଫଳ। ତ ତାପରେ ଯିବା ପିଲେ। ସାନରୁ ହୋଇଲି ବଡ଼ ପରିଯନ୍ତ କରମ ପଥର ଧାରେ, କରମକୁ ମୂଳ ମନ୍ତର କରିଣ ପର ଉପକାର କରେ। ମୁଁ ଆଜି ଛୋଟରୁ ବଡ଼ ହୋଇଛି ନିଜର କର୍ମ ପଥର ଧାରରେ। ମୁଁ ଆଜି ଛୋଟରୁ ବଡ଼ ହୋଇଛି, କରମକୁ ମୂଳ ମନ୍ତର କରିଣ, କର୍ମକୁ ମୂଳ ମନ୍ତ୍ର କରି ପର ଉପକାର କରେ। ମୁଁ କର୍ମକୁ ମୂଳ ମନ୍ତ୍ର କରି ପରର ଉପକାର କରେ। ଚେର ମୂଳଠାରୁ ଡାଳ ପତରରେ ଫୁଲ ଫଳ ଆଦି କରି, ଛାଇରେ ଆସରା ଦେଇଛି ସଭିଙ୍କୁ ବକଳ ହୃଦୟ ଚିରି। ଚେର ମୂଳଠାରୁ ଗଛର, ପିଲେ, କେଉଁ ଜିନିଷଟା ଆମର ନ ଦରକାରରେ ଲାଗିଥାଏ କହିଲ ପିଲେ? ଗଛର ସବୁ ଜିନିଷ ଦରକାର ଲାଗିଥାଏ। ସେଇଠି ଏଇଠି ସେଇଆ କୁହାହେଇଛି, ଚେର, ମୂଳ, ଡାଳ, ପତ୍ର, ଫୁଲ, ଫଳ ଆଦି ସବୁ ଛାଇରେ ଆସରା ଦେଇଛି ସଭିଙ୍କୁ। ସବୁ ଛାଇରେ ମଧ୍ୟ ସମସ୍ତଙ୍କୁ ମୁଁ ଆଶ୍ରା ଦେଇଛି ବକଳ ହୃଦୟ ଚିରି। ଗଛର ଉପରେ ଯେଉଁଟା ଥାଏ ସେଇଟା ବକଳ କୁହାଯାଏ ପିଲା, ବକଳ ହୃଦୟ ଚିରି। ତାପରେ କ'ଣ ଅଛି ଦେଖ। ଅନ୍ତର ଫେଡ଼ିଣ କହୁଛି ତୁମକୁ କରନି ଆକୁଳ ମତେ, ତୁମରି ସେବାରେ ରହିଛି ନିତି ମୁଁ, ଖାଅରେ ଖାଇବ ଯେତେ। ମୋ ଅନ୍ତର ଫେଡ଼ିଣ, ମୋ ହୃଦୟରୁ ମୁଁ କହୁଛି ତୁମକୁ, କରନି ଆକୁଳ ମୋତେ, ଆକୁଳ କର ନାହିଁ, ମୋତେ ବ୍ୟସ୍ତ କରିଦିଅ ନାହିଁ ବା ଆକୁଳ କର ନାହିଁ। ତୁମରି ସେବାରେ ରହିଛି ନୀତି ମୁଁ, ଖାଅରେ ଖାଇବ ଯେତେ। ନୀତିଦିନ ବା ପ୍ରତିଦିନ ମୁଁ ତୁମ ସେବାରେ ରହିଛି, ଯେତେ ଖାଇବାର ଅଛି ଖାଅ। ମୋ ଫଳ ଖାଇକି ମୋହରି ଆଗରେ ଶପଥ କରରେ ରହି, ଏସାରା ଜୀବନ କରମ ପଥରେ ହେଳା ନ କରିବ କେହି। ମୋ ଫଳ ଖାଇକି ମୋରି ଆଗରେ ଶପଥ, ମୋରି ଆଗରେ ରହି ଶପଥ କର, ଏସାରା ଜୀବନ କରମ ପଥରେ ହେଳା ନ କରିବ କେହି। ଏ ସାରା ଜୀବନ କେହି ମଧ୍ୟ ନିଜ କର୍ମ ପଥରେ ହେଳା କରିବ ନାହିଁ। ଜଗତ ହିତରେ ଗଛ ଲଗାଇବ ସବୁଜିମା ଯିବ ଭରି, ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶିରୀ। ଜଗତର ହିତ ପାଇଁ ଗଛ ଲଗାଇବ, ଚାରିଆଡ଼େ ସବୁଜିମା ଭରିଯିବ। ଗଛ ଲଗାଇଲେ ହିଁ ସବୁଜିମା ଭରିବ ନା ପିଲେ? ତାପରେ ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶିରୀ। ଯେତେବେଳେ ପୃଥିବୀ ବା ଧରଣୀ ହସିବ, ଆମ ପରିବେଶ କେବେ ବି ହତଭାଗ ବା ହତଶିରୀ ହେବ ନାହିଁ। ତ ଏଇଠି ମୋର ଗୀତଟି ସରିଛି ପିଲେ, ଭାବୁଛି ବୁଝିପାରିଥିବ। ତାପରେ ଦେଖିବା କୋଶ୍ଚିନ୍ ଆନ୍ସର୍ କ'ଣ ଅଛି। ଗଛଟି ନରମ ଗଳାରେ କାହାକୁ କହୁଛି? ଗଛଟି ନରମ ଗଳାରେ କାହାକୁ କହୁଛି? ଦେଖ ପିଲେ, ଏଇଠି ନରମ ଗଳାରେ ଗଛଟି କହଇ, ଶୁଣରେ ଭଉଣୀ ଭାଇ। ତ ଏଇଠି କାହାକୁ କହୁଛି ପିଲେ? ଗଛଟି ନରମ ଗଳାରେ ଭାଇ ଭଉଣୀକୁ କହୁଛି। ଜନ୍ମକାଳରେ ଗଛଟି କେଉଁ କେଉଁ ଯାତନା ସହି ଆସିଛି? ତ ଏଠି ଦେଖ ପିଲେ, ଜନ୍ମ କାଳରୁ କେତେ ଦୁଃଖ ସହି ନମାନି ବରଷା ଝଡ଼ି। ତ ଏଇଠି ଦେଖ, ଏଇଟା ଅଛି ବର୍ଷା, ଝଡ଼ି, ଖରା, କାକର ଆଦି ଦୁଃଖ କଷ୍ଟ ଗଛଟି ସହିଛି ଜନ୍ମ କାଳରୁ। ତ ଏଇଠି କ'ଣ ଲେଖା ହବ? ଜନ୍ମ କାଳରୁ ଗଛଟି ଖରା, କାକର, ବର୍ଷା, ଝଡ଼ି ଆଦି ଯାତନା ସହି ଆସିଛି। ଗଛ ଆମ ପାଇଁ କ'ଣ ସବୁ ସାଇତି ରଖିଛି? ତ ଏଇଠି ଦେଖ ପିଲେ, ଗଛ ଆମ ପାଇଁ କ'ଣ ସବୁ ସାଇତି ରଖିଛି? ଏଠି ଦେଖ, ଚେର ମୂଳଠାରୁ ଡାଳ ପତର ଫଳ ଫୁଲ ଆଦି କରି ଛାଇ ଆସରାରେ ଦେଇଛି ସଭିଙ୍କୁ ବକଳ ହୃଦୟ ଚିରି। ତ ଏଠି କ'ଣ ହେବ ପିଲେ? ଚେର, ମୂଳ, ଡାଳ, ପତ୍ର, ଛାଇ ଆଉ ବକଳ। ଗଛର ବକଳ। କ'ଣ କ'ଣ ସାଇତି ରଖିଛି ପିଲେ ଗଛ ଆମ ପାଇଁ? ଚେର, ମୂଳ, ଡାଳ, ପତ୍ର ଆଉ ଛାଇ ଆଉ ଗଛର ବକଳ। ତ ଗଛର ଭାଷାରେ ଆମେ କାହାକୁ ମୂଳ ମନ୍ତ୍ର କରିବା ଉଚିତ? କର୍ମପଥକୁ। 4 ନମ୍ବରଟା ଦେଖ ପିଲେ, ଗଛର ଭାଷାରେ ଆମେ କାହାକୁ ମୂଳ ମନ୍ତ୍ର କରିବା ଉଚିତ? କର୍ମପଥକୁ। କ'ଣ ନ କରିବାକୁ ଗଛଟି ଅନୁରୋଧ କରିଛି? କରନି। ଏଇଠି ଦେଖ ପିଲେ, କ'ଣ ନ କରିବାକୁ ଗଛଟି ଅନୁରୋଧ କରିଛି? ସାରା ଜୀବନ କର୍ମପଥରେ ହେଳା ନ କରିବ କେହି। ତ ଏଠି କ'ଣ? ଜୀବନ ସାରା ନିଜ କର୍ମପଥରେ ହେଳା ନ କରିବାକୁ ଗଛଟି ଅନୁରୋଧ କରିଛି। ତ ମୁଁ ଏଇଠି 5ଟା କ୍ୱେଶ୍ଚିନ୍ ଆଉ ଥରେ କହିଦେଉଛି ପିଲେ। ଗଛଟି ନରମ ଗଳାରେ କାହାକୁ ଡାକୁଛି? ଭାଇ ଭଉଣୀ। ଜନ୍ମକାଳରୁ ଗଛଟି କେଉଁ ଯେଉଁ ଯାତନା ସହିଛି? ଖରା, କାକର, ବର୍ଷା, ଝଡ଼ି। ଗଛ ଆମ ପାଇଁ କ'ଣ ସବୁ ସାଇତି ରଖିଛି? ଡାଳ, ପତ୍ର, ଚେର, ମୂଳ ଆଉ ଛାଇ ଆଉ ବକଳ, ଗଛର ବକଳ। ଗଛ ଭାଷାରେ ଆମେ କାହାକୁ ମୂଳ ମନ୍ତ୍ର କରିବା ଉଚିତ? କର୍ମପଥକୁ। କ'ଣ ନ କରିବାକୁ ଗଛଟି ଅନୁରୋଧ କରିଛି? ସାରା ଜୀବନ କର୍ମପଥକୁ ହେଳା ନ କରିବାକୁ ଗଛଟି ଅନୁରୋଧ କରିଛି। ତ ଏଠି ନେକ୍ସଟକୁ ଯିବା ପିଲା। ଜୀବନ ସାରା କେଉଁ ପଥରେ ହେଳା ନ କରିବାକୁ ବୃକ୍ଷ କହିଛି? କର୍ମପଥ। ଗଛ କ'ଣ କରି ସମସ୍ତଙ୍କୁ ଛାଇରେ ଆଶ୍ରୟ ଦେଉଛି? ବକଳ, ସରି ପିଲା, ଡାଳ ପତ୍ର ଚିରି। ଗଛ ହିତରେ କ'ଣ କରିବା ଉଚିତ? ଜଗତ ହିତରେ କ'ଣ କରିବା ଉଚିତ? ପର ଉପକାର କରିବା ଉଚିତ। ପରୋପକାର କରିବା ପାଇଁ କାହାକୁ ମୂଳମନ୍ତ୍ର କରିବା ଉଚିତ? କର୍ମକୁ। ଜାଣିପାରିବନି ଏ ରୂପ ମୋହର, କେତେ ସାଧନାର ଫଳ, ଏ କଥା କିଏ କହିଛି? ଗଛଟି କହିଛି। ମୁଁ ଆଉ ଥରେ କହିଦେଉଛି ପିଲେ, ଜୀବନ ସାରା କେଉଁ ପଥରେ ହେଳା ନ କରିବାକୁ ବୃକ୍ଷ କହିଛି? କର୍ମପଥ। ଗଛ କ'ଣ କରି ସମସ୍ତଙ୍କୁ ଛାଇରେ ଆଶ୍ରୟ ଦେଉଛି? ଡାଳ ପତ୍ର ଧରି। ତାପରେ ଜଗତ ହିତରେ କ'ଣ କରିବା ଉଚିତ? ପରୋପକାର କରିବା ଉଚିତ। ପର ଉପକାର କରିବା ପାଇଁ କାହାକୁ ମୂଳମନ୍ତ୍ର କରିବା ଉଚିତ? କର୍ମକୁ। ଜାଣିପାରିବନି ଏ ରୂପ ମୋହର, କେତେ ସାଧନାର ଫଳ, ଏକଥା କିଏ କହିଛି? ଗଛଟି କହିଛି। ତାପରେ ଚିନ୍ତା ଓ କଳ୍ପନା। ଗଛ କେବେ କାହା ସହିତ କଥା ହେବା ତୁମେ ଜାଣିଛ ନା? ତୁମେ କେବେ ଗଛ ସହିତ କଥା ହୋଇଛ କି? ମନେ ରଖ, ଗଛମାନେ ପରସ୍ପର ସହ କଥା ହୁଅନ୍ତି। ତୁମେ କେବେ ଗଛ ସହିତ କଥା ହେଇଛ କି ପିଲେ? ଆମେ ତ କେହି ବି ଗଛ ସହିତ କଥା ହେଇନି। ତାପରେ ମନେକର ତୁମେ ଗଛଟିଏ, ତେବେ ତୁମ ବନ୍ଧୁ ସହିତ କ'ଣ କଥାବାର୍ତ୍ତା ହେବ? ତ ଏଇଟା ତୁମେ ନିଜେ ଲେଖିବ ପିଲେ। ଏଇଠି ଦେଖ, 5 ନମ୍ବର ପେଜ୍କୁ ଯାଉଛି। କ'ଣ କଲେ ଆମ ଧରିତ୍ରୀ ହତଶ୍ରୀ ହେବ ନାହିଁ? ଆମ ପରିବେଶକୁ ସବୁଜିମା କଲେ ଧରିତ୍ରୀ ହତାଶ ହେବ ନାହିଁ। ଗଛ ତା ଜୀବନରେ କି କି ଯାତନା ସହିଛି? ଖରା, କାକର, ବର୍ଷା, ଝଡ଼ି ଆଦି ଯାତନା ସହିଛି। ଆମେ ସବୁ ଗଛକୁ କିପରି କଷଣ ଦେଉଛେ? ତ ଏଠି ଦେଖ ପିଲା ଥିବ, ଆମେ ସବୁ ଗଛକୁ କିପରି କଷଣ ଦେଉଛେ? ଟାଣି ନେଉଅଛ ଗଛର ଡାଳକୁ ଟାଣି। ତ ଏଇଠି ଦେଖ, ଗଛର ଡାଳକୁ ଟାଣି। ତ ଏଠି କ'ଣ ହବ ପିଲେ? ଆମେ ସବୁ ଗଛ କିପରି କଷଣ ଦେଉଛେ? ଗଛର ଡାଳକୁ ଟାଣି। ଗଛ ଆମ ପାଇଁ କ'ଣ ସବୁ ସାଇତି ରଖିଛି? ଫୁଲ, ଫଳ, ଚେର, ମୂଳ, ଡାଳ, ପତ୍ର, ଛାଇ ଏସବୁ ସାଇତି ରଖିଛି। ଗଛର ଉପକାର ପାଇଁ ତୁମେ କ'ଣ କରିବ? ଗଛର ଉପକାର ପାଇଁ ଆମେ ଆମ ପରିବେଶରେ ଆହୁରି ଗଛ ଲଗାଇବା। ତାପରେ ଦେଖ ପିଲେ, ଆସ କବିତାକୁ ବୁଝିବା। ଏଇଟା କିଛି ଦରକାର ନାହିଁ ପିଲେ। ତାପରେ ଭାଷାର କଥା। ଗଛ ଆମକୁ ଫଳ ଖାଇବାକୁ ମନା କରିନାହିଁ, ଫଳ ଖାଇବାକୁ ବଳାଇଛ ମନ ଆପଦ। ଓହୋ ପିଲା, ଏଇଠି ଓଡ଼ିଆ ଅର୍ଥ ଦେଇଛି, ତା ସହିତ ଗୀତର କେଉଁ ପଦ୍ୟଟି ହେଉଛି ତା ସେଇଟା ଲେଖିବା। ଦେଖ ପିଲା, ଗୋଟେ ତ ଦେଇଦେଇଛି, ଗଛ ଆଖିରୁ ଲୁହର ଧାର ବହୁଛି, ନୟନୁ ତ ଏଠି ଦେଖ, କ୍ଷୀର ନୁହେଁ ତ ଲୋତକ ଧାରାରେ ନୟନୁ ଝରଇ ମୋର। କ'ଣ ଲେଖିବ ପିଲା? କ୍ଷୀର ନୁହେଁ ତ ଲୋତକ ଧାରାରେ ନୟନୁ ଝରଇ ମୋର। ପ୍ରଚୁର ଫଳ ଦେଖି ମୋତେ ଈର୍ଷା କରୁଛ। ଏଇଠି କ'ଣ ହବ ପିଲେ? ଆଜି ସିନା ତୁମେ ଈର୍ଷା କରୁଛ ଦେଖି ଫଳ ମାଳ ମାଳ। କେଉଁଟା ହବ ପିଲେ? ଆଜି ସିନା ମୋତେ ଈର୍ଷା କରୁଛ ଦେଖି ଫଳ ମାଳ ମାଳ। ତାପରେ ଦେଖ ପିଲେ, ସାରା ଜୀବନ କର୍ମପଥରେ ରହିବ। କରମ ମୂଳ ମନ୍ତର କରିଣ ପର ଉପକାର କର, ଆମ ପରିବେଶ ହତଶ୍ରୀ ହେବ ନାହିଁ। ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶିରୀ। ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶିରୀ। ତାପରେ ଦୁଃଖରେ ମୋ ପ୍ରାଣ ଜଳି ଯାଉଛି। ତ ଏଠି ଏଇଟା କେଉଁଟା ହେବ ପିଲେ? ଦେଖ, ଜାଣିପାରିବନି ପରାଣ ମୋହର ଦୁଃଖରେ କିପରି ଜଳେ। ଜାଣିପାରିବନି ପରାଣ ମୋହର ଦୁଃଖରେ କିପରି ଜଳେ। ତ ଏଠି ଜାଣିପାରିଲ ପିଲେ? ତାପରେ ଦେଖ, ଅସଜଡ଼ା ଶବ୍ଦ। ତ ଏଠି ନବଜ ଯେମିତି ଜୀବନ କରିଛି। ତାପରେ କ'ଣ ଅଛି? ତଗଜ, ଜଗତ। ଏଇଟା କ'ଣ ହେବ ପିଲେ? ସେକେଣ୍ଡଟା ଜଗତ, କତଲ, ଲୋତକ। କ'ଣ ପିଲେ? ଥାର୍ଡ଼ଟା, ଥାର୍ଡ଼ ସେକେଣ୍ଡଟା ହେବ ଜଗତ, ଥାର୍ଡ଼ଟା ହେବ ଲୋତକ। ରଧ, ରଧଣ, ଏଇଟା ଧରଣୀ ହେବ ପିଲେ, ଧରଣୀ। ତାପରେ କ'ଣ ହେବ? ନସଚ। ତାପରେ କ'ଣ ଅଛି? କର, ପଉ, ଉପକାର। ଏଇଟା କ'ଣ ହେବ ପିଲେ? ଉପକାର। ତାପରେ କ'ଣ ଅଛି? ସମଜୀବ। ଏଇଟା କ'ଣ ହେବ ପିଲେ? ସବୁଜିମା। କ'ଣ ହେବ ପିଲେ? ସବୁଜିମା। ତ ମୁଁ ଆଉଥରେ କହିଦେଉଛି, ତଗଜ, ଜଗତ, କତଲ, ଲୋତକ, ରଧଣ, ଧରଣୀ। ତାପରେ କର, ପଉ, ଉପକାର, ସମଜବ। ଏଇଟା କ'ଣ ହେବ? ସବୁଜିମା। ତାପରେ ଏଠି ଦେଖ ପିଲା, ଶବଦ ଝୁଲୁଛି ଗଛରେ ଦେଖ, ସମାନ ଅର୍ଥକୁ ଖୋଜିବା ଲେଖ। ତ ଚକ୍ଷୁ, ଚକ୍ଷୁରେ ଏଠି କ'ଣ ହେବ ପିଲା? ଆଖି ନାଇଁ, ଗଛରେ, ଗଛ କ'ଣ ହେବ ପିଲା ଏଠି? ବୃକ୍ଷ। ପତ୍ର ହେବ, ପତ୍ର ହେବ ପିଲେ କ'ଣ? ପଲ୍ଲବ। ଲୁହ ହବ ଅଶ୍ରୁ, ଆଖି ହବ ଚକ୍ଷୁ, ଶପଥ ହବ ଲୁହ ବି ପିଲେ ଏଠି ଲୋତକ ହେଇପାରିବ, ଶପଥ ପ୍ରତିଜ୍ଞା, ଆଉ ପଣ ବି ହେଇପାରିବ ପିଲେ। ଆଖି ବି ଏଠି ନୟନ ଆଉ ଚକ୍ଷୁ। ତାପରେ ଏଠି ଦେଖ ପିଲେ, ତଳେ କବିତାର କିଛି ଅଂଶ ଦେଇଛି। କ ସ୍ତମ୍ଭ ଖ ସ୍ତମ୍ଭ କବିତାକୁ ମନେ ପକାଇ ସମ୍ପର୍କିତ ପଦ। ଡାଳକୁ ମୋହର ଟାଣି ନେଉଥାନ୍ତି, କ୍ଷୀର ନ ହୁଏ ଏ ତ ଲୋତକ ଧାରା, ଗଛ ଲଗାଇବା, କ'ଣ ଦେଖ ପିଲେ, ଗଛ ଲଗାଇବା, ଫଳ ଖାଇକି ସମ୍ପଦ କରରେ ସବୁଜିମା ଯିବ ଭରି। ଗଛ ଲଗାଇବା ଆମ ପରିବେଶ ହସିବ, ପର ଉପକାର ମୂଳ ମନ୍ତ୍ର ହେବ, ଜନମ କାଳରୁ ବର୍ଷା ଝଡ଼ ସହିଛି, ଜଗତ ହିତରେ ଗଛ ଲଗାଇବା, ଧରଣୀ ହସିଲେ ଆମ ପରିବେଶ ହସିବ, ଏ ରୂପ ମୋହର ସାଧନାର ଫଳ। ଫଳ ଖାଇକି ଶପଥ କରିବା। ଛାଇରେ ଆସରା ଦେଇଛି ଛାଇରେ ଆସରା ଦେଇଛି ବକଳ ହୃଦୟ ଚିରି। ମୁଁ ଆଉଥରେ କହିଦେଉଛି ରେ, ଡାଳକୁ ମୋହର ଟାଣି ନେଉଛନ୍ତି। କ୍ଷୀର ନୁହେଁ ଏ ତ ଲୋତକର ଧାରା। ଗଛ ଲଗାଇବା କ'ଣ? ଗଛ ଲଗାଇବା ଛାଡ଼ ପିଲା, ଏଇଟା ଯିବା। ଓ କ'ଣ ଅଛି ଦେଖିବା। ଏଇଟା ଲାଷ୍ଟ ପେଜ୍। ଆସ, ଯୋଡ଼ି ଶବ୍ଦ ବିଷୟରେ ଜାଣିବା। ନରମ ଗଳାରେ ଗଛଟି କହଇ, ଶୁଣରେ ଭଉଣୀ। ଉପରେ ରେଖାଙ୍କିତ ଭାଇ ଓ ଭଉଣୀ ଦୁଇଟି ଯୋଡ଼ା ଶବ୍ଦ ଅଛି, ତାହା ଭଉଣୀ ଭାଇ। କେହି କେହି ଯୁଗ୍ମ ଶବ୍ଦ ବି କହନ୍ତି। ଏଥର ତୁମ ବହିରୁ ଆଉ କେତୋଟି ଯୋଡ଼ି ଶବ୍ଦ ଖୋଜି ଲେଖ। ତ ଆଉ କ'ଣ ଯୋଡ଼ି ଶବ୍ଦ ଅଛି ଦେଖିବା ପିଲେ। ଖରା କାକର, ବରଷା ଝଡ଼ି, ମାଳ ମାଳ। ତ ଏଠି ପାଇଲ ପିଲେ କ'ଣ କ'ଣ? ଖରା କାତର, ବରଷା ଝଡ଼ି, ମାଳ ମାଳ, ତିନିଟା ହେଲା ପିଲେ। ତାପରେ ଯେମିତି ଦେଇଛି ହତଶ୍ରୀ ହତଶ୍ରୀ, ସେମିତି କବିତାର ପଦ୍ୟ ରୂପରୁ ଗଦ୍ୟ ରୂପ କେତେଟା କରିବା। ପତର ପତ୍ର, ବରଷା ବର୍ଷା, ପରାଣ ପ୍ରାଣ, ଆଉ ଏଠି ଇରିସା ଈର୍ଷା, କରମ କର୍ମ, ଆସରା ଆଶ୍ରା। ତ ଏତିକି ପିଲେ। ତ ଏଇଠି ତୁମର ଚାପ୍ଟରଟି ସରିଛି। ଭାବୁଛି ବୁଝିପାରିଥିବ। ନ ବୁଝିପାରିଥିବ ଯେଉଁଟା, କମେଣ୍ଟରେ ଜଣେଇବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବ, ଆଉ ନେକ୍ସଟ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରିବ। ରହିଲି ପିଲେ।